ଅଠାଣି ଅଠାଣି ଚରିତ ଚମ୍ପତିରା ନା ମୁଁ କଥା ବେଶୀ କୁହେନି ମୋର କଥା କମ୍ କାମ ବେଶୀ ହଁ ହେଇଥିବ ନା ତମେ କହୁଛ ମାନେ ନିହାତି ହେଇଥିବ ଭଦ୍ରତା କେମିତି ଅବଲମ୍ବନ କରିବି ତମକୁ ପୁଣି ପାଖରେ ଦେଖିବି ଗେଲ କଲ କି ମାନେ ବିଦ୍ୟାରାୟଣ ମତେ ପୁରା ସେମିତି ଲାଗିଲା କାରଣ ମୁଁ କହିଲି ଆଇ ଲଭ୍ ୟୁ ତମେ କହିଲ ଆଇ ଲଭ୍ ୟୁ ଠୁ ଜାଗାରେ ଖାଇକିରି ସୁବିଧା କିନ୍ତୁ ବଢିଆ କରୁଛ ଯାହା ବି କଲ ବଢିଆ କଲ ବଢିଆ ଲାଗିଲା ଏଥର ମୋ ପାଳି ମୁଁ କରିବି ଆସ ମୁଁ ତୁମକୁ ବିବାହ କରିବି ବୋଲି ସିନ୍ଧୁର ସାଙ୍ଗରେ ଧରିକି ଆସୁଛି ଆଜି ଏଇଠି ଏଇ ସାଙ୍ଗେ ସାଙ୍ଗେ ମୁଁ ତୁମ କଥାରେ ସିନ୍ଧୁର ସିନ୍ଦୁର ଦେଇ ସାରେ ତାପରେ ତମର ଛୁଆଡେ କଣ କହୁଛୁ ସିନ୍ଦୁର ପିନ୍ଧେଇବୁ ପିନ୍ଧ ପିନ୍ଧ କହୁଛି ପୁରା ପିନ୍ଧ ମୋ ପାଖରେ ରହିଲା ତୋର ରହିଲା।
ବୁଝି ଦକ୍ଷ ଲୋକ ସମନ୍ତ ସିଂହ ତୁମକୁ ଗୋଟିଏ କଥା ଭୁଲି ଯାଉଛୁ। ତୁ ଦେଇଥିବା ସ୍ୱପ୍ନ ମଥାରେ ସିନ୍ଦୁର ତା ମଥାରେ କେତେବେଳେ କିକିଲି ହେ ଲାଗିଯିବ ତୁ କାରଣ ପଠାଣି ଚରିତ୍ର ଚମ୍ପତି ରା କଥାକୁ ଆମ